ଆପଣଙ୍କୁ ଯଦି ଏଇଭଳିଆ ନ୍ୟୁଜ୍ ଅପଡେଟ୍ ବିଷୟରେ ଆଉ ଏକ୍ଜାମ୍ ରିଲେଟେଡ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଅଗଷ୍ଟ 4 ତାରିଖରୁ 5 ଦିନ ଧରି ଶିକ୍ଷକମାନଙ୍କୁ ଦିଆଯିବ ଅନଲାଇନ୍ ତାଲିମ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କଳ ବିଦ୍ୟାଳୟର 2 ଜଣିଆ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାରୁ 1 ଲେଖାଏଁ +2 କଲେଜ ଶିକ୍ଷକମାନଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ ବୋଲି ପରୀକ୍ଷା ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜଣାଯାଇଛି ଅପରପକ୍ଷରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ଫଳ ଶୂନ୍ୟ ହୋଇଛି ସେସବୁ ବିଦ୍ୟାଳୟଗୁଡ଼ିକୁ ପ୍ରଧାନ ଶିକ୍ଷକମାନଙ୍କ ସହ ଗଣଶିକ୍ଷା ମନ୍ତ୍ରୀ କଥା ହେବେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଏଥିରେ 31ଟି ବିଦ୍ୟାଳୟ ସବୁ ଛାତ୍ର ମାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଛନ୍ତି, ଯାହାଫଳରେ ସେହିସବୁ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ଫଳ ଶୂନ୍ୟ ରହିଛି। ଆଗାମୀ 2 ଦିନ ଭିତରେ +2 ନାମ ଲେଖା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ କହିଛନ୍ତି। ଏ ନେଇ ଆପଣମାନେ ଜାଣିଥିବା ବଡ଼ ସୂଚନା ଆସିଛି। ଆପଣ କେମିତି +2 ଏକ୍ଜାମ୍ ଦେବେ ତାହା ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇବ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଚ୍ୟାନେଲ୍କୁ ଭଲ ଲାଗିଛି ଏଇଭଳିଆ ନୂଆ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।